ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ରୂପା ଗହଣା ଓ ରୂପା ବାସନକୁ କିପରି ସଫା କରିବେ ସେ ବିଷୟରେ 9ଟି ଟିପ୍ସ କହିବି। ତେବେ ଚାଲନ୍ତୁ ଜାଣିବା। 1 ନମ୍ବର, ଗ୍ୟାସକୁ ଅନ୍ କରି ଗୋଟିଏ ପାତ୍ରରେ ପାଣି ଗରମ କରନ୍ତୁ। ସେଥିରେ 3-4 ଚାମଚ ଚାଉଳ ଚୁନା ଓ ଲେମ୍ବୁ ରସ ପକାନ୍ତୁ। ଗରମ ହେଉଥିବା ପାଣିରେ ରୂପା ଗହଣାକୁ ପକାଇ ଫୁଟାନ୍ତୁ। ତାପରେ ଗ୍ୟାସରୁ ଓହ୍ଲାଇ ଥଣ୍ଡା ହେବାକୁ ଦିଅନ୍ତୁ। ଥଣ୍ଡା ହେଲା ପରେ ପୁରୁଣା ଟୁଥବ୍ରଶ ସାହାଯ୍ୟରେ ଘଷି ସଫା କରନ୍ତୁ। 2 ନମ୍ବର, ରୂପା ଗହଣା ଓ ରୂପାର ଛୋଟ ଛୋଟ ବାସନକୁ ପାଣିରେ ଚାମଚେ ଲୁଣ, ଚାମଚେ ସୋଢ଼ା ପକାଇ ଫୁଟାନ୍ତୁ। 5 ମିନିଟ୍ ପରେ ରୂପା ଗହଣା ଓ ବାସନକୁ ବାହାର କରି ଡିଟରଜେଣ୍ଟ ପାଣିରେ ଧୋଇ ନରମ କନାରେ ପୋଛି ଦିଅନ୍ତୁ। ଗହଣାଗୁଡ଼ିକ ସଫା ହୋଇଯିବ। 3 ନମ୍ବର, ରୂପା ଗହଣା କଳା ହୋଇଗଲେ ତାକୁ ଯେକୌଣସି ଧଳା ଟୁଥପେଷ୍ଟକୁ ପୁରୁଣା ବ୍ରଶରେ ଲଗାଇ ଘଷି ଘଷି ଧୋଇଲେ ରୂପା ଗହଣା ସଫା ହୋଇଯାଏ। 4 ନମ୍ବର, ରୂପା ଗହଣା ଓ ବାସନ କଳା ପଡ଼ିଲେ ଗୋଟିଏ ପାତ୍ରରେ 4-5 କପ୍ ପାଣିରେ ଗୋଟିଏ ବଡ଼ ସାଇଜର ଆଳୁ କାଟି ଫୁଟାନ୍ତୁ ଓ ସେଥିରେ ଗହଣାକୁ ପକାଇ ଫୁଟାନ୍ତୁ। ତାପରେ ଧୋଇ ଦିଅନ୍ତୁ। ରୂପା ଗହଣା ଓ ବାସନଗୁଡ଼ିକ ସଫା ହୋଇଯିବ। 5 ନମ୍ବର, ରୂପା ଗହଣା ଓ ବାସନକୁ ସଫା କରିବାକୁ ଚାହୁଁଥିଲେ ଗରମ ପାଣିରେ ଡିଟରଜେଣ୍ଟ ପାଉଡର, ଲେମ୍ବୁ ରସ ଓ ଗହଣାକୁ ପକାଇ ଫୁଟାନ୍ତୁ। ଟୁଥବ୍ରଶ ସାହାଯ୍ୟରେ ଘଷି ସଫା କରନ୍ତୁ। ତାପରେ କନାରେ ଲୁଣ ନେଇ ଘଷନ୍ତୁ। ପରେ ଶୁଖିଗଲେ କନାରେ ପୋଛି ଦିଅନ୍ତୁ। 6 ନମ୍ବର, ରୂପା ଜିନିଷକୁ ଛେନା ପାଣିରେ ବୁଡ଼ାଇ ରଖନ୍ତୁ। କିଛି ସମୟ ପରେ ପରିଷ୍କାର ପାଣିରେ ଧୁଅନ୍ତୁ। ରୂପା ଗହଣାଗୁଡ଼ିକ ସଫା ହୋଇଯିବ। 7 ନମ୍ବର, ରୂପା ବାସନରେ ଗନ୍ଧ କର୍ପୂର ରଖନ୍ତୁ, କଳା ଦାଗ ପଡ଼ିବ ନାହିଁ। 8 ନମ୍ବର, ରୂପା ଜିନିଷକୁ କଳା ନ ପଡ଼ିବା ପାଇଁ ଶୁଖିଲା ଅଟା ଗୁଣ୍ଡରେ ପକାଇ ରଖନ୍ତୁ। 9 ନମ୍ବର, ରିଠାଫଳ ପାଣିରେ ରୂପା ଗହଣା ଓ ବାସନକୁ ଭିଜାଇ ପୁରୁଣା ଟୁଥବ୍ରଶ ସାହାଯ୍ୟରେ ଘଷି ଘଷି ଧୋଇଲେ ରୂପା ଗହଣା ଓ ବାସନ ଚକଚକ୍ କରିବ। ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ।